Hi friends, welcome to my YouTube channel, The Twenty Way. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଚ୍ଛା, ଆପଣମାନେ ଭାବୁଥିବେ ନା, ସକାଳୁ ସକାଳୁ ମୁଁ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଲି? ଗେସ୍ କରନ୍ତୁ। ଜାଣିପାରିଲେ କୁଆଡ଼େ? ସେଇ ଜାଗାକୁ ଯେଉଁଠିକି ଗଲେ ସମସ୍ତଙ୍କ ମନ, ସମସ୍ତଙ୍କ ଆତ୍ମା ଶାନ୍ତି ହେଇଯାଏ, ଯେଉଁଠି କେହି ବି ନିଜର ନଥାନ୍ତି କି କେହି ବି ପରର ନଥାନ୍ତି। ସମସ୍ତଙ୍କର ନିଜର ସେଇ ଜଣେ, ଯାହାକୁ ଦେଖିଲେ ଆଖି ଭରିଯାଏ ଆଉ ମନର ସବୁ କଷ୍ଟ ଦୂର ହୋଇଯାଏ। ଜୀବନରେ କିଛି ଖୁସି ଆସିଲେ ବି ତା ସହିତ ହିଁ ଆଗ ସେୟାର କରିବା ପାଇଁ ଇଚ୍ଛା ହୁଏ। ଏବେ ଆପଣ ଧୀରେ ଧୀରେ ଜାଣିଯିବେଣି ନା ଆମେ କୁଆଡ଼େ ଆସିଲୁ? କେଜାଣି କାହିଁକି ସକାଳୁ ବହୁତ ଇଚ୍ଛା ହେଲା ସେ ଭକ୍ତ ମଉଡ଼ମଣି କଳା ସାଆନ୍ତକୁ ଦେଖିବା ପାଇଁ। ତ ଘରର ସବୁ କାମ ଜଲ୍ଦି ଜଲ୍ଦି ସାରି ଆମେ ଆସିଗଲୁ ପୁରୀ। ଯେହେତୁ ଟିକେ ଥଣ୍ଡା ପଡ଼ିଗଲାଣି, ତ ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ହେଇଗଲାଣି। ଅବଶ୍ୟ ପୁରୀରେ କେବେ ଭିଡ଼ ନଥାଏ ବୋଲି ଆମେ କହିପାରିବାନି, ହେଲେ ବି ଏଇ ଦିନେ ବହୁତ ପର୍ଯ୍ୟଟକମାନେ ବି ଆସିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପର୍ଯ୍ୟଟକ ଆସିଥିଲେ। କିନ୍ତୁ ତଥାପି ମନ ତ ହେଲା ଆସିବା ପାଇଁ, ଜଗାକୁ ଦେଖିବା ପାଇଁ। ଦର୍ଶନ ସାରି ବାହାରକୁ ଆସିଲା ପରେ ଆମେ ଦେଖିଲୁ ଏଇ ସୁନ୍ଦର ଦୃଶ୍ୟ, ଯେଉଁଟାକି ନେତ ପରିବର୍ତ୍ତନର ଦୃଶ୍ୟ। ଏହି 65 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିରକୁ ସବୁଦିନ ସେବାୟତ ଭାଇମାନେ ଉପରକୁ ଯାଇଥାନ୍ତି ଆଉ ନେତ ପରିବର୍ତ୍ତନ କରିଥାନ୍ତି। ଏହି ପରମ୍ପରା କେବେ ବି ବନ୍ଦ ହୁଏନି। ଆଉ ଯଦି ଗୋଟେ ଦିନ ପାଇଁ ବି କୌଣସି କାରଣରୁ ବନ୍ଦ ହେଇଯିବ, ତାହେଲେ ଶ୍ରୀମନ୍ଦିର 18 ବର୍ଷ ପାଇଁ ବନ୍ଦ ହେଇକି ରହିବ। ତ ଶ୍ରୀମନ୍ଦିର ଆରମ୍ଭରୁ ଏହି ପରମ୍ପରା କେବେ ବି ବନ୍ଦ ହେଇନି। ଜଗାକୁ ଦେଖିବା ପାଇଁ ଇଚ୍ଛା ଥିଲା ନା ସିଏ ମୋତେ ଡାକିଥିଲା ଏତେ ଭଲରେ ଦର୍ଶନ ହେଲା ଯେ ମୁଁ ଏଇ ଦୁଇଟା କ୍ୱେଶ୍ଚନ୍ ଭିତରେ କନଫ୍ୟୁଜ୍। ତ ତାପରେ ବହୁତ ଭଲସେ ଦର୍ଶନ ସାରିଲା ପରେ ଆମେ ସମୁଦ୍ର କୂଳ ଆଡ଼କୁ ଚାଲିଲୁ। ପୁରୀ ଆସିବ, ସମୁଦ୍ର ପାଖକୁ ଯିବୁନି? ମହୋଦଧିର ସ୍ପର୍ଶ ମାତ୍ରେ ପୁରା କୋଟି ପାପ କ୍ଷୟ ହେଇଥାଏ। ଜଗାର ଅବଢ଼ା ଖାଇଲା ପରେ ଆଉ ପେଟରେ ଯେତିକି ଜାଗା ଥିଲା, ସମୁଦ୍ର ପାଖରେ ଆସିକି ସେଇ ପବନରେ ନା, ଓହୋ, ପେଟ ପୁରା ଭରିଗଲା। ସମୁଦ୍ର ପାଖକୁ ଆସିଲେ କେଜାଣି କାହିଁକି ମୋ ମନ ବହୁତ ଖୁସି ହେଇଯାଏ। ତ ଆଉ ଡେରି ନକରି ମୁଁ ଚାଲିଲି। ଗଲାବେଳେ ସୁନ୍ଦର ବାଲୁକା ଶିଳ୍ପଟିକୁ ଦେଖିଲି। କେତେ ସୁନ୍ଦର ହେଇଛି ଦେଖିଲେ। ଏମାନଙ୍କ ପରିଶ୍ରମର ମୂଲ୍ୟ କ'ଣ ଆମେ କେବେ ଦେଇପାରିବା? ଭାବିକି ଆଶ୍ଚର୍ଯ୍ୟ ଲାଗେ ନା, ଏତେ ବଡ଼ ସମୁଦ୍ର, ହେଲେ ତା'ର ସାଉଣ୍ଡ ଟିକେ ବି ମନ୍ଦିର ଭିତରକୁ ଶୁଣା ହୁଏନି। ଯେତେ ଏନ୍ଜୟ କଲେ ବି ମନ ଭରେନି ଜମା ବି ସମୁଦ୍ର ପାଖରେ। ତ ମୁଁ ବି ଏନ୍ଜୟ କରୁଥିଲି ବହୁତ ସାରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଡଙ୍ଗା ସମୁଦ୍ରରେ। ଭଗବାନ, ମୋତେ ତ ବହୁତ ଡର ଲାଗିଥାନ୍ତା ଯଦି ମୁଁ ସେଇ ଜାଗାରେ ଥାନ୍ତି। କିନ୍ତୁ ସେମାନେ ସେତିକି ବ୍ରେଭ୍, ତ ସେଇଠି ବି ସେମାନେ ଡଙ୍ଗାକୁ କେତେ ଭଲସେ ଚଲାଉଥିଲେ। ତାପରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମକୁ ବାପସ ଭୁବନେଶ୍ୱର ଆସିବାର ଥିଲା, ତ ସମୁଦ୍ର ପାଖରୁ ଆସିଲା ପରେ ଆମେ ଡିରେକ୍ଟଲି ଭୁବନେଶ୍ୱର ଫେରି ଆସିଥିଲୁ। ଫେରିଲା ରାସ୍ତାରେ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଇଯାଇଥିଲା। ତ ତାପରେ ଆମେ ପୁଣି ଆସିଥିଲୁ, ଫେରିଥିଲୁ। ତ ଏଇ ଯେଉଁ ଗଣେଶ ମୂର୍ତ୍ତି ଆପଣ ଦେଖୁଛନ୍ତି, ମୁଁ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଗଣେଶ ପୂଜା ଟାଇମ୍ରେ ଯାଇଥିଲି ପୁରୀ, ସେତେବେଳେ ନ୍ୟୁଲି ପ୍ରତିଷ୍ଠା ହେଇଥିଲେ ଠାକୁର ସେଇଠି। ସେଠି ଲାଇଟ୍ କିଛି ନଥିଲା, ହେଲେ ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ଦେଖିଥିଲି। ତ ଆଜି ବାପସ ଆସିଲା ବେଳେ ଦେଖିଲି ଲାଇଟ୍ ଲାଗିଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି, ଯେହେତୁ ଠାକୁରଙ୍କ ପ୍ରତିମୂର୍ତ୍ତି ବାହାରକୁ ପୁରା ବହୁତ ଭଲସେ ଦେଖାଯାଉଛି। ବହୁତ ଜୋରେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମେ ରହିକି ସ୍ୱେଟର ବଗେରା ପିନ୍ଧି ଦେଇଥିଲୁ। ତାପରେ ପୁଣି ବାପସ ଆସିଥିଲୁ। ଆଉ ଏଇ ଯେଉଁ ଗେଟ୍ ହେଇଛି ପିପିଲିର, ମୁଁ ସବୁ ଟାଇମ୍ ଯେତେବେଳେ ବି ପୁରୀ ଯାଏ, ମୁଁ ଭାବେ କି ଏଇଠି ରହିବି, ଫଟୋଟେ ସୁଟ୍ କରିବି। ଆଉ ହେଲେ ହେଇପାରେନି, କାହିଁକିନା ଆଇଦର ଲେଟ୍ ହେଇଯାଇଥାଏ, ନହେଲେ ଟାୟାର୍ଡ଼ ହେଇଯାଇଥାଉ। ତ ତାପରେ ଆଉ କେଉଁଠି ବି ନ ରହିକି ଆମେ ଡିରେକ୍ଟଲି ଘରକୁ ପଳେଇ ଆସିଥିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.